ସରକାରୀ ମହୋତ୍ସବ ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡା ଫିଙ୍ଗି ପୋଲିସ ଓ ସେଠାରେ ଥିବା ଲୋକଙ୍କ ଦ୍ୱାରା ଆହତ ହୋଇଥିବା ମହିଳାଙ୍କୁ ନେଇ ବିଜେପି ପକ୍ଷରୁ ଉଠିଛି ପ୍ରତିବାଦର ସ୍ୱର। ଅଣ୍ଡାଫିଙ୍ଗା ଘଟଣା ପରେ ଆହତ ହୋଇଥିବା ମହିଳା ରାଜେଶ୍ୱରୀ କମିଳା ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ବିଜେପିର କର୍ମକର୍ତ୍ତାମାନେ ତାଙ୍କୁ ଆଶ୍ୱାସନା ଦେବାରେ ଲାଗିଛନ୍ତି। ତେବେ ବିଜେପିର ସମର୍ଥକ ହେବା କାରଣରୁ ତାଙ୍କ ପରିବାରକୁ ଶାସକ ଦଳର କର୍ମୀ ଏବଂ ପୋଲିସ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ବୋଲି ଶ୍ରୀମତୀ କମିଳା ଅଭିଯୋଗ କରିଛନ୍ତି। ବିଶେଷକରି ନ୍ୟାୟ ନ ପାଇ ଆତ୍ମହତ୍ୟା କରିଥିବା କୁନ୍ଦୁଲି ପୀଡ଼ିତାଙ୍କ ଘଟଣାରେ ସେ ମର୍ମାହତ ହୋଇଥିଲେ। ପୂର୍ବରୁ ବିଭିନ୍ନ ମିଥ୍ୟା ମାମଲାରେ ତାଙ୍କ ସ୍ୱାମୀଙ୍କୁ ବାରମ୍ବାର ଜେଲ୍ ପଠାଇବା ଘଟଣାରେ ଉତ୍କ୍ଷିପ୍ତ ହୋଇ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ସେ ଅଣ୍ଡା ଫିଙ୍ଗିଥିବା ପ୍ରକାଶ କରିଛନ୍ତି। ମୁଁ କୁନ୍ଦୁଲିର ଦୁର୍ଘଟଣା ଶୁଣିଲା ପରେ ଆଉ ମୋ ସ୍ୱାମୀଙ୍କ ସାଥିରେ ଅନ୍ୟାୟ ହେଲା ପରେ ବାରମ୍ବାର ଏଗା ହେଲା ପରେ ମୁଁ ଆତଙ୍କିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡା ଫମ୍ପାଡ଼ିଥିଲି। ପୋଲିସମାନେ ମୋତେ ଟାଣି ଘୁଷାଡ଼ି ବ୍ଲାଉଜ ଫ୍ଲାଉଜ ଫାଡ଼ି ଦେଇ ଶାଢ଼ୀ ଖୋଲିକି ମୋତେ ଟାଣି ଟାଣି ଆଣି ଗାଡ଼ିରେ ପୁରେଇ ଦେଇଥିଲେ। ଗାଡ଼ିରେ ପୁରେଇଲା ପରେ ବାଲିଆପାଳ ଥାନା ଆଣିଥିଲେ। ବାଲିଆପାଳ ଥାନାରୁ ରାତି 8 ବେଳେ ମୋତେ ବାଲିଆପାଳ ମେଡ଼ିକାଲ ନେଇଗଲେ। ତାପରେ ସିରିୟସ୍ ହେଲା ପରେ ରାତି 11:30 ବେଳକୁ ମୋତେ ଆଣିକି ବାଲେଶ୍ୱର ରେଫର କଲେ। ମୋ ସ୍ୱାମୀଙ୍କ ସାଥିରେ ବାରମ୍ବାର ଅନ୍ୟାୟ କରିଚାଲିଛନ୍ତି ସେମାନେ। ସେମାନେ ଶାସକ ଦଳର ଅଛନ୍ତି ବୋଲି ସେମାନେ ବାରମ୍ବାର ତାଙ୍କୁ ଇଏ କରୁଛନ୍ତି, ବାରମ୍ବାର ଦୁଷ୍କର୍ମରେ ପକାଇକି ତାଙ୍କୁ ଜେଲ୍ରେ ପୁରଉଛନ୍ତି। ବର୍ତ୍ତମାନ ମୁଁ ନ୍ୟାୟ ଚାହେଁ। ମୋ ଉପରେ ଯଦି 307 ଦଫା ଲାଗିଛି ମର୍ଡ଼ର କେସ୍, ତାହେଲେ ସେମାନେ ଯେ ଦୁଷ୍କର୍ମ କରୁଛନ୍ତି ସେମାନଙ୍କ ଉପରେ କେତେ ଲାଗିବ, ମୁଁ ସେଇ ନ୍ୟାୟଟା ଚାହେଁ। ଅନ୍ୟପକ୍ଷରେ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ବିଜେପିର ବରିଷ୍ଠ ନେତା ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ। ଅବଶ୍ୟ ମହିଳାଙ୍କ ପ୍ରତିବାଦ କରିବାର ଢଙ୍ଗ ଉଚିତ ନଥିଲେ ବି ତାଙ୍କ ପ୍ରତି ହୋଇଥିବା ଆକ୍ରମଣ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ସହ କୌଣସି ଗୁଣରେ କମ୍ ନୁହେଁ ବୋଲି ସେ କହିଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନିରବଦ୍ରଷ୍ଟା ସାଜିବା କେବଳ ବାଲେଶ୍ୱର ନୁହେଁ ବରଂ ସମଗ୍ର ଓଡ଼ିଶା ପାଇଁ ଏକ କଳଙ୍କିତ ଅଧ୍ୟାୟ ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଦେଖନ୍ତୁ, ଅତ୍ୟନ୍ତ ଅମାନବୀୟ ଘଟଣା। ଜଣେ ମହିଳା ତାଙ୍କର ହୃଦୟର ଆବେଗରେ କୁନ୍ଦୁଲିରେ ଯେପରି ଭାବରେ ଗୋଟେ ଝିଅକୁ ଗଣବଳାତ୍କାର କରାଗଲା ସରକାରୀ କର୍ମଚାରୀଙ୍କ ଦ୍ୱାରା, ସରକାର ତାଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି ଏବଂ ସେ ମହିଳା ସେ ଝିଅଟାର ବଳାତ୍କାରକୁ ଅସତ୍ୟ ବୋଲି ସରକାର କହିଦେଲେ, ଡିପ୍ରେସନ କାରଣରୁ ସେ ଆତ୍ମହତ୍ୟା କଲା, ଏଟା ଗୋଟେ ପ୍ରକାରରେ ତାକୁ ଫୋର୍ସ କରାଗଲା ଆତ୍ମହତ୍ୟା କରିବା ପାଇଁ। ଏହି ପରିସ୍ଥିତିରେ ଓଡ଼ିଶା ସରକାର କାଠଗଡ଼ାରେ ଛିଡ଼ା ହୋଇଛନ୍ତି। ଜଣେ ମହିଳା ସଚେତନ ନାଗରିକ, ସେ ଏହାର ପ୍ରତିବାଦ କରିବା ପାଇଁ ଗଲେ, ହଁ ପ୍ରତିବାଦର ଭଙ୍ଗୀ ତାଙ୍କର ଗୋଟେ ଆଇନ କାନୁନର ସୀମା ଲଙ୍ଘନ କରିଛି, ଆମେ ତାକୁ ସମର୍ଥନ କରୁନୁ। ଅଣ୍ଡା ଫୋପାଡ଼ିବାଟା ଗୋଟେ ଗ୍ରହଣଯୋଗ୍ୟ ପଦକ୍ଷେପ ନୁହେଁ, କିନ୍ତୁ ଏହି ସାମାନ୍ୟ ଅପରାଧ ପାଇଁ ତାଙ୍କୁ ଯେପରି ଭାବରେ ଦୁର୍ଯ୍ୟୋଧନର କୁରୁସଭାରେ ଯେମିତି ଭାବରେ ଦ୍ରୌପଦୀକୁ ଉଲଗ୍ନ କରିବାର ଦୁଷ୍ପ୍ରଚେଷ୍ଟା କରାଯାଇଥିଲା, ଠିକ୍ ସେହିପରି ଭାବରେ ଆଜିର ରାଜ୍ୟର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ତାଙ୍କୁ ଯେପରି ଭାବରେ ଘୋଷାରି ଘୋଷାରିକି ପୋଲିସ ନେଲେ ଆଉ ବିଜେଡି କର୍ମୀମାନେ ହେଲେ ଆଉ ତାଙ୍କୁ ବିଭତ୍ସ କରିକି ମାରପିଟ କରାଗଲା, ଇଏ ଗୋଟେ ସଭ୍ୟ ସମାଜର ସର୍ବାପେକ୍ଷା ବଡ଼ କଳଙ୍କ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଘଟଣାର ମୁଖ ଦ୍ରଷ୍ଟା ହେଇକି ଥିଲେ, ଅର୍ଥାତ୍ ସେ ଉତ୍ସାହିତ କରୁଥିଲେ ପ୍ରଚ୍ଛନ୍ନ ଭାବରେ ଉପସ୍ଥିତ ରହିକି ଯେ ତାକୁ ସର୍ବନାଶ କର, ଏବଂ ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ। ଜିଲ୍ଲା ସାରା ଏହାର ପ୍ରତିବାଦ ହେବ, ରାଜ୍ୟ ସାରା ଏହାର ପ୍ରତିବାଦ ହେବ। ଏ ରାଜ୍ୟରେ ମହିଳା ଝିଅମାନେ ସୁରକ୍ଷିତ ନୁହନ୍ତି, ଏକଥା ନବୀନ ସରକାର ପ୍ରମାଣ କରିସାରିଛନ୍ତି ଏବଂ ନବୀନ ସରକାରଙ୍କୁ ଏହାର ଜବାବ ଦେବାକୁ ପଡ଼ିବ। ବାଲେଶ୍ୱରବାସୀ ଓଡ଼ିଶାବାସୀ ତାଙ୍କୁ ଜବାବ ମାଗୁଛନ୍ତି। ଯେତେବେଳେ ସେ ସେଠୁ ପୁରସ୍କାର ପାଇକି ଆସୁଛନ୍ତି, ସେତେବେଳେ ଏଠି କୁନ୍ଦୁଲି ଉପରେ ବଳାତ୍କାର ହେଲା, କୁନ୍ଦୁଲିରେ ବଳାତ୍କାର ହେଲା, ଏବଂ ସେଠୁ ବାଲେଶ୍ୱରକୁ ଯେତେବେଳେ ସମାବେଶ କରିବାକୁ ଆସିଲେ ସେତେବେଳେ 2-3 ମର୍ଡ଼ରର ଉପହାର ଦେଲେ ବାଲେଶ୍ୱରବାସୀଙ୍କୁ, ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ, ଏବଂ ଯିବା ପୂର୍ବରୁ ବାଲେଶ୍ୱରରେ ଜଣେ ମହିଳାଙ୍କୁ ଅତ୍ୟାଚାର କରିକିରି ତାଙ୍କ ସରକାରୀ ଗୁଣ୍ଡା ଓ ବେସରକାରୀ ଗୁଣ୍ଡାମାନଙ୍କ ଦ୍ୱାରା, ବିଜେଡି ଗୁଣ୍ଡାମାନଙ୍କ ଦ୍ୱାରା ସେ ଗୋଟେ କଳଙ୍କିତ ଅଧ୍ୟାୟ ରଚନା କରିଛନ୍ତି। ତେବେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାପତି ସୁଷମା ବିଶ୍ୱାଳ। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚ ଉପରକୁ ଅଣ୍ଡାମାଡ଼ ସାମ୍ପ୍ରତିକ ଓଡ଼ିଶାରେ ନାରୀ ସୁରକ୍ଷାରେ ସରକାରଙ୍କ ଉଦାସୀନତାର ପ୍ରତିବାଦର ସ୍ୱର ପ୍ରତିଫଳିତ ହୋଇଛି। ତେବେ ବିବସ୍ତ୍ର ଅବସ୍ଥାରେ ପୋଲିସ ଓ ବିଜେଡି କର୍ମୀମାନେ ସମ୍ପୃକ୍ତ ମହିଳାଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମାରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀମତୀ ବିଶ୍ୱାଳ ପ୍ରକାଶ କରିଛନ୍ତି। ସାରା ଓଡ଼ିଶାରେ ସମସ୍ତ ମହିଳା, ମାତୃ ଜାତି, ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯେଉଁ ନାବାଳିକା ଝିଅ କୁନ୍ଦୁଲିରେ ଗଣଦୁଷ୍କର୍ମର ଶିକାର ହୋଇସାରିଲା ପରେ ତାକୁ ତାର ଯେଉଁ ପ୍ରମାଣପତ୍ରକୁ ନଷ୍ଟ କରିଦେଲେ,
ଏବଂ ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା, ସେ ଆଜି ଆତ୍ମହତ୍ୟାର ଆତ୍ମହତ୍ୟା କଲା, ତାର ପ୍ରତିବାଦରେ ସାରା ଓଡ଼ିଶାର ମହିଳାମାନେ ଆଜି ସମସ୍ତଙ୍କୁ ଆଜି ପଚାରନ୍ତୁ, ସାରା ଓଡ଼ିଶାର ମହିଳାମାନେ ଏବେ ଜାଗ୍ରତ ହେଲେଣି ଯେ ନିଶ୍ଚିତ ଭାବେ ଆର ପ୍ରତିବାଦ କରିବା। ସେହି ପ୍ରତିବାଦ ସେ କରିଛନ୍ତି, ପ୍ରତିବାଦ କଲାପରେ ସେ ଯେଉଁଭଳିଆ ତାକୁ କାଲି ଖୋଦ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଗୋଟେ ମହିଳା ଜାତିକୁ ନଗ୍ନ କରି ତାଙ୍କ ଦେହରେ ଲୁଗାପଟା ନାହିଁ ଘୋଷଣା ଟଣା ତାଙ୍କର ଯେଉଁ ନେତା କର୍ମୀମାନେ କଲେ, ଏହାଠୁ ଲଜ୍ଜାଜନକ କଥା ଆଉ କ'ଣ ଥାଇପାରେ। ନା ନା, କେତେ ଅଣ୍ଡା ଫିଙ୍ଗିବାଟା କେତେ ଦୂର ଠିକ, ମାନେ ତାଙ୍କ ମନରେ ଗୋଟେ ଉତ୍ତ୍ୟକ୍ତ ଥିଲା ଯେ ସେ ଯେଉଁଭଳିଆ ନ୍ୟାୟ ପାଉନାହାନ୍ତି, ଯେଉଁଭଳିଆ ଅନ୍ୟାୟର ଶିକାର ହେଉଛନ୍ତି, ସେଇଥିପାଇଁ ସେ ଗଣତାନ୍ତ୍ରିକ ହିସାବରେ ସେ ପ୍ରତିବାଦ କରିଛନ୍ତି। ନାଇଁ ନାଇଁ, କୁନ୍ଦୁଲି ଘଟଣା ନେଇକି ତାଙ୍କ ମନରେ ଉତ୍ତ୍ୟକ୍ତ ଥିଲା ଯେ କୁନ୍ଦୁଲିର ଯେଉଁ ଝିଅଟି ଶିକାର ହେଇଛି, ସେଇ ପ୍ରତିବାଦରେ ସିଏ ମାନସିକ ପ୍ରସ୍ତୁତ କରିଥିଲେ ଯେ ଯେଉଁ ଏଇଭଳି ମୁଁ ପ୍ରତିବାଦ କରିବି, ସେଥିପାଇଁ ସେ ପ୍ରତିବାଦ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି କର୍ମକର୍ତ୍ତାମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ସହିତ ଜିଲ୍ଲା ପୋଲିସ କେବଳ ଶାସକ ଦଳ ପାଇଁ କାର୍ଯ୍ୟ କରୁଛି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାଫିଙ୍ଗା ଘଟଣାରେ ମହିଳାଙ୍କ ବିରୋଧରେ ହୋଇଥିବା ମାମଲାରେ 307 ଦଫା ଲଗାଯିବା ହିଁ ଏହା ସ୍ପଷ୍ଟ କରୁଛି ବୋଲି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଆରୋପ ଉଠାଇଛନ୍ତି। ମହିଳାଙ୍କ ପ୍ରତି ଅଶୋଭନୀୟ ଆଚରଣ କରିଥିବା ପୋଲିସ ଅଧିକାରୀ, କର୍ମଚାରୀ ଓ ବିଜେଡି କର୍ମୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେ। ଏ ଘଟଣା ଘଟେଇବାରେ ସିଦ୍ଧହସ୍ତ କାଲି ବାଲେଶ୍ୱର ଗସ୍ତରେ ତାକୁ ପ୍ରମାଣିତ କରିଛନ୍ତି ଏବଂ ତାଙ୍କ ସଭାରେ ଯେମିତି ସେ ମହିଳାଙ୍କୁ ରାଜଶ୍ରୀକୁ ଯେଉଁଭଳିଆ ଭାବରେ ତାଙ୍କର କର୍ମୀ ପୋଲିସ ନଙ୍ଗଳା କରିକି ପିଟିଲେ ଘୁଷାଡ଼ିଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ନବୀନ ପଟ୍ଟନାୟକ ଜଣେ ମହିଳା ବିରୋଧୀ ମୁଖ୍ୟମନ୍ତ୍ରୀ, ଏ କଥା ସାରେ କାଲି ପ୍ରମାଣ କରିଛନ୍ତି। ଯଦି ଅଣ୍ଡା ମାଇଲେ 307, ତ ଯେଉଁମାନେ ସେ ମହିଳାର ଇଜ୍ଜତ ଖେଳିଛନ୍ତି ତା ସହିତ କୋଉ ଦଫା ଲାଗିବ। ବାଲେଶ୍ୱରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲାବେଳେ ବାଲେଶ୍ୱରର ଏସ୍ପି ଏ କଥାକୁ ସମ୍ଭାଳିବାରେ ଅସମର୍ଥ, ଏଟା ଆପଣମାନେ ମଧ୍ୟ ଜାଣିଛନ୍ତି, ସାଧାରଣ ଲୋକ ମଧ୍ୟ ଜାଣିଛନ୍ତି। ତ ସେଭଳିଆ ଜଣେ ଏସ୍ପି ତୁରନ୍ତ ବାଲେଶ୍ୱରରୁ ବିଦା ହେବା ଦରକାର। ବାଲେଶ୍ୱରର ସଦର ବିଧାୟକ ଏଭଳିଆ ନିନ୍ଦନୀୟ ଘଟଣାକୁ ସାଧାରଣ ଘଟଣା କହିବେ, ମତେ ଲାଗୁଛି ବୋଧେ ସଦର ବିଧାୟକଙ୍କର ମାନସିକ ବିକୃତି ଆରମ୍ଭ ହୋଇଛି। ଏ କଥା କହିବାରେ ମୋର କିଛି ଦ୍ୱିଧାବୋଧ ନାହିଁ। ପ୍ରଥମ କଥା ହେଉଛି ଯେଉଁ ମହିଳା ସହିତ ଅସତ ବ୍ୟବହାର ଯେଉଁମାନେ କରିଛନ୍ତି ତାର ଭିଜୁଆଲ ପୋଲିସ ପାଖରେ ଅଛି, ତାକୁ ତୁରନ୍ତ ଦଣ୍ଡ ମିଳୁ ଏବଂ ବାଲେଶ୍ୱରର ଏସ୍ପି ବାଲେଶ୍ୱରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବାରୁ ତୁରନ୍ତ ଏଠୁ ବଦଳି ହେବା ଦରକାର। ଏଇ ଦୁଇଟା ହେଉଛି ମୋର ଡିମାଣ୍ଡ। ନାଇଁ, ଅଣ୍ଡା ମାଡ଼ ଗଣତନ୍ତ୍ରରେ ଗୋଟେ ଭଲ କଥା ନୁହଁ, କିନ୍ତୁ ଅଣ୍ଡା ମାଡ଼ ଯିଏ ମାରିଲେ ତା ସହିତ ଯେଉଁ ଘଟଣାଟି ଘଟିଲା, ଏ ଘଟଣାକୁ ମୁଁ ନିନ୍ଦା କରୁଛି, ଲଜ୍ଜାଜନକ ବେପାର। ବିଶେଷ କରି ସାମ୍ପ୍ରତିକ ବାଲେଶ୍ୱର ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଦାୟୀ ଏସ୍ପି ନୀତି ଶେଖରଙ୍କୁ ତୁରନ୍ତ ଏଠାରୁ ବଦଳି କରାନଗଲେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ ସହିତ ଜିଲ୍ଲାବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶ୍ରୀ ଦତ୍ତଙ୍କ ସମେତ ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି କମଳା ବିନ୍ଧାଣି, ପର୍ଶୁରାମ ବେହେରା ପ୍ରମୁଖ ଚେତାବନୀ ଦେଇଛନ୍ତି। ତେବେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ପି ନୀତି ଶେଖର। ତାଳସାଡ଼ିରେ ଘଟିଥିବା ସ୍ପର୍ଶକାତର ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଅନେବଲ୍ ସିଏମ୍ ଟାଇମ୍ରେ ଗୋଟେ ଇଶ୍ୟୁ ହୋଇଛି, ସେହି ହିସାବରେ ନେଇକି ଆମର ଯେଉଁ ଅଛି ଲିଗାଲ୍ ଆକ୍ସନ୍ ନେଉଛି। ଧନ୍ୟବାଦ। ନାଇଁ, ତାଙ୍କ ଆକ୍ଚୁଆଲି ବାଲିଆପାଲରେ ଯେହେତୁ ଲେଡ଼ି ନାରୀ ସେଲ୍ଟର ହାଉସ୍ ଅଛି, ସେଇଥିପାଇଁ ତାଙ୍କୁ ନିଆଯାଇଥିଲା, କିନ୍ତୁ ସେଠି ଯେ ଡକ୍ଟର ତାକୁ ଡକ୍ଟର ପାଖରେ ପ୍ରଡ୍ୟୁସ୍ କରାଗଲା ବାଲିଆପାଲରେ, ବାଲିଆପାଲ ଡକ୍ଟର ତାଙ୍କୁ ହସ୍ପିଟାଲ ବାଲେଶ୍ୱର ରେଫର କରିଦେଇଛନ୍ତି, ତ ଏବେ ବାଲେଶ୍ୱର ହସ୍ପିଟାଲରେ। ସେଇଟା ଦେଖିବ, ସେଇଟା ଇନକ୍ୱାରି କରିବ, ଯଦି ଏମିତି ଅଛି ତ ଅଭିଅସ୍ଲି ସେଟା ଇନକ୍ୱାରି କରାଯିବ। ଭିଜୁଆଲ ପୁରା ଅଛି, ଲୋକକୁ ଆଇଡେଣ୍ଟିଫାଇ କରିକି ସେ କମ୍ପ୍ଲେନ୍ ଯାହା ଅଛି, କମ୍ପ୍ଲେନ୍ ଉପରେ ଯାହା ଅଛି, ଏଜ୍ ପର୍ ଲ ଯାହା ଅଛି, ମୋତେ ଆକ୍ସନ୍ ନିଆଯିବ ଯାହା ଅଛି।